ଓଡ଼ିଆ ଭାଷା ଓ ସାହିତ୍ୟ ଜଗତର ବିଶିଷ୍ଟ କଥାକାର ଓ ଉପନ୍ୟାସିକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଜଣେ କଥାକାର ଓ ଉପନ୍ୟାସିକ ଭାବେ ବାସ୍ତବ ଜୀବନ ଓ ସାମାଜିକ ଚଳଣୀକୁ ନେଇ ସେ ରଚନା କରିଛନ୍ତି ବହୁ ଉଚ୍ଚକୋଟୀର ଉପନ୍ୟାସ ଓ ଗଳ୍ପ। ତାଙ୍କ ପ୍ରତିଟି ଗଳ୍ପ ଉପନ୍ୟାସରେ ଆମ ଗାଁ ଗହଳିର ଚରିତ୍ରମାନଙ୍କୁ ପାଠକେ ଭେଟିଥାନ୍ତି। ଏଥିସହିତ ସେହି ଚରିତ୍ରମାନଙ୍କ ଦ୍ୱାରା ସମାଜକୁ ନୂଆ ବାର୍ତ୍ତା ଦେଇଛନ୍ତି। ସାମାଜିକ ସଂସ୍କାରଧର୍ମୀ ଚେତନା ଏ ଅନ୍ଧବିଶ୍ୱାସ ବିରୋଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟ ସୃଷ୍ଟିରେ ଦେଖିବାକୁ ମିଳେ। ଓଡ଼ିଆ ଭାଷା ସାହିତ୍ୟର ଶ୍ରୀବୃଦ୍ଧି କରିଥିବା କାହ୍ନୁଚରଣ କଟକ ଜିଲ୍ଲା ନାଗବାଲି ଗ୍ରାମରେ 11 ଅଗଷ୍ଟ 1906 ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରାଥମିକ ସ୍କୁଲ ଶିକ୍ଷା ଶେଷ ପରେ ସେ କଟକର ପ୍ୟାରିମୋହନ ଏକାଡେମୀରେ ପାଠ ପଢ଼ିଥିଲେ। ଶୈଶବରୁ କାହ୍ନୁଚରଣ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ହିନ୍ଦୀ ସାହିତ୍ୟର ବିଶିଷ୍ଟ କଥାକାର ପ୍ରେମଚାନ୍ଦ ଓ ଉପନ୍ୟାସିକ ଫକୀରମୋହନଙ୍କ ଉପନ୍ୟାସଗୁଡ଼ିକୁ ପଢ଼ି ସେ ପ୍ରଭାବିତ ହୋଇଥିଲେ। ତାଙ୍କ ରଚିତ ଉପନ୍ୟାସ ବାଲିରାଜା 1932 ପ୍ରକାଶିତ ହୋଇଥିଲା। ଏହାପରେ ହାଅନ୍ନ, ତୁଣ୍ଡବାଇଦ, ଶାସ୍ତି, ଝଞ୍ଜା, କା, ସର୍ବରୀ, ପଳାତକ, ପରିଚୟ, ପରକିଆ, ପ୍ରତୀକ୍ଷା ଆଦି ରଚନା କରି ପାଇଥିଲେ ପାଠକ୍ୟାଦୃତି। ସେହିପରି ଭୁଲି ହୁଏନା, ମନମନ୍ଥନ, ସ୍ୱପ୍ନ, କହିବାକୁ ଲାଜ ଆଦି ପୁସ୍ତକ ଲେଖି ସେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଶାସ୍ତ୍ରୀ ଓ କା ଉପନ୍ୟାସକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା। କାହ୍ନୁଚରଣଙ୍କ ଭାଇ ହେଉଛନ୍ତି ଓଡ଼ିଶାର ଅନ୍ୟତମ ପ୍ରଖ୍ୟାତ ସାହିତ୍ୟିକ ଗୋପୀନାଥ ମହାନ୍ତି। ଗୋପୀନାଥଙ୍କ ସାହିତ୍ୟ କୃତି ପରି କାହ୍ନୁଚରଣଙ୍କର ସାହିତ୍ୟ ସର୍ଜନା ଅନନ୍ୟ। ତାଙ୍କର ଏହି ପ୍ରଚଣ୍ଡ ସାହିତ୍ୟ ପ୍ରତିଭାକୁ ସମ୍ମାନ ଜଣାଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ସାହିତ୍ୟ ଏକାଡେମୀ ଫେଲୋ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାଳଜୟୀ ସାହିତ୍ୟିକ କାହ୍ନୁଚରଣଙ୍କ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶା ପ୍ରଣାମ ଜଣାଇବା ସହ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।